ସାର୍ ଆଉ ଗୋଟିଏ କଥା ହେଲା, ଆପଣ ଦେଖିଲେ ସେଠି ରାଜୀବ ବିଦ୍ରୋହୀ ଫାଇଲ୍ କଲେ, ଏବେ ସଞ୍ଜୟ ଦାସ ବିସ୍ଫୋରଣ କଲେ, ସିଧାସଳଖ ରୋଷ ଗାଳିଲେ, କ'ଣ ପାଇଁ ବିଜେଡ଼ିରେ ଏବେ ଧୀରେ ଧୀରେ ଏଭଳି ହେଉଛି, ବରିଷ୍ଠଙ୍କ ଅବହେଳା ନା କ'ଣ? ସେଇଟା ମୁଁ ଭାବୁଛି ବିଜେଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ ଠିକ୍ କହିବେ। ମୁଁ ଯେହେତୁ ବାହାରେ ଅଛି, ମୁଁ ବାହାରୁ ଗୋଟେ ମତ ଦେବାଟା ଅନୁଚିତ ହେବ। ଦୀର୍ଘ ଦିନ ଧରି ବିଜେଡ଼ି ସହିତ ଜଡ଼ିତ ଥିଲେ, ମୁଁ ଥିଲି ସେଇଟା ଅତୀତରେ, ତ ଏଠି ଆକବର ବି ଥିଲେ, ବାବର ବି ଥିଲେ, ନେହେରୁ ବି ଥିଲେ, କିନ୍ତୁ ଆଜି ଆଉ ନେହେରୁଙ୍କୁ ଆମେ ଯେଉଁମାନେ ଦୋଷ ଦେଉଛନ୍ତି ଆମେ ତାଙ୍କ ଉପରେ ହସୁଛେ କି ନାହିଁ, ସେମିତି ମୁଁ ଅତୀତରେ ଥିଲି। ମୁଁ ତ ଏବେ ସୁସ୍ଥ ସବଳ ଏବଂ ବାହାରେ ଖୁସିରେ ଅଛି। ପୁରାପୁରି କ'ଣ? ପୁରାପୁରି ମାନେ ମୋ ମେମ୍ବରସିପ୍ କଟିଲା, ମୋ ମେମ୍ବରସିପ୍ ସରିଲା, ମୁଁ ରିନ୍ୟୁ କରିନି, ମୁଁ ଏଇଲେ କୌଣସି ଦଳରେ ନାହିଁ। ମୁଁ ଏଇଟା ଖୋଲାଖୋଲି କହିଛି, ମୁଁ ନିର୍ଦ୍ଦଳୀୟ। ନା, ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି। ମୁଁ ରାଜନୀତିକୁ ଛାଡ଼ିବାକୁ ଚାହିଁଲେ ବି ରାଜନୀତି କ'ଣ ଛାଡ଼ିବ? ମୁଣ୍ଡଟା ଅଛି ପରା, ସବୁବେଳେ ଚିନ୍ତାଟା ସିଆଡ଼େ ଯାଉଛି। ଆପଣ ଜର୍ନାଲିଜମ୍ ଛାଡ଼ିପାରିବେ? 2024 ଆପଣ ଛାଡ଼ିପାରିବେ କି? 2024 କିଏ ଦେଖିଛି ଆଜ୍ଞା? ମୁଁ ତ ଏଇ ଘଣ୍ଟା ପରେ କ'ଣ ହେବ, ଆପଣ ମାନେ ଏଠୁ ସର୍ବତ ପିଇକିରି ଗଲା ପରେ କ'ଣ ହେବ ମୁଁ କହିପାରିବିନି। ଆଉ 2000 ଆପଣ ଯଦି ଠିକ୍ଠାକ୍ ସବୁ ଥିବେ 2024 ଲଢ଼ିବେ? ଭବିଷ୍ୟତକୁ ମୁଁ ଜାଣିନି। ଯଦି ସବୁ ଆପଣଙ୍କୁ ଖୋଲାଖୋଲି କହିଦେବି ତାହେଲେ ଆପଣ ଆଉ ମୋତେ ପଚାରିବେ ଆସିକିରି? ଆଉ ଆସିବେନି, ଆପଣ ଜାଣିଗଲେ ସବୁ କଥା। ସେ ଜାଣିଗଲା ପରେ ଆଉ ଯେତେବେଳେ ପଚାରିବେନି, ସେଥିପାଇଁ କି ସବୁ କଥାଟା ସବୁବେଳେ କୁହାଯାଏ ନାହିଁ, କିଛି କଥା ଗୋପନ ରଖାଯାଏ ଯେଉଁଟା ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ ସାର୍ ଆପଣ ବୁଝି ବୁଝା ପଡ଼ୁନି, ବିଜେଡ଼ିରେ ଏବେ କାହିଁକି ଟ୍ରେଣ୍ଡ ଦେଖାଯାଏ ଜଣେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ମୁହଁ ଖୋଲୁଛନ୍ତି? ସେଇଟା ଆଜ୍ଞା ଆପଣ ବିଜେଡ଼ି ବାଲାଙ୍କୁ ପଚାରିବା ଉଚିତ ହେବ। ମୁଁ କେମିତି କହିବି? ମୁଁ ଗୋଟେ ଆପଣଙ୍କ ଭଳିଆ, ମୁଁ ଏଇଲେ ସାମ୍ବାଦିକ, ମୁଁ ଖବରଦାତା, ମୁଁ ଏଡିଟୋରିଆଲ ଲେଖୁଛି, ମୋତେ ଆପଣ ଏଡିଟୋରିଆଲ ବିଷୟରେ କିଛି କହିବେ ମୁଁ ସେଇଟାକୁ? ସାର୍ ଆପଣ ବା ଅନ୍ୟତମ, ଆପଣ ଆପଣ ମାନେ ଏତେ ଯଦି ଚାଲାକି କରିବେ, ମୁଁ ଆଜ୍ଞା ବଡ଼ ମୋର ନିର୍ଦ୍ଦୋଷୀ, ମୋର କିଛି ଦୋଷ ନାହିଁ, ଆଉ ମୁଁ ନିରୀହ। ମୁଁ ନିରୀହ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ନିରୀହ ଆଉ ନିର୍ଦ୍ଦୋଷୀ। ସାର୍ ଆମେ ଶୁଣୁଛୁ ଯେ ବିଜେଡ଼ି ଆପଣଙ୍କୁ ଢେଙ୍କାନାଳ ଟିକେଟ୍ ଦେବ, କାରଣ ସେଠି ଗୋଟେ ଆଉ ଅନ୍ୟ ଦଳର ଗୋଟେ ହେଭିୱେଟ୍ ନେତା ବି ମଇଦାନକୁ ଓହ୍ଲେଇବେ ବୋଲି ଚର୍ଚ୍ଚା ହେଉଛି, ସେ ବାରମ୍ବାର ସେଠି ଗସ୍ତ କଲେ, ତେଣୁ ଆପଣ ସେଠି ଟକ୍କର ଦେବେ କ'ଣ? ସାର୍ ବୁଝି ହେଲାନି। ନମସ୍କାର। ଆପଣ ସାର୍ ଢେଙ୍କାନାଳକୁ ଏତେ ଭଲ ପାଆନ୍ତି, ଆପଣ ଢେଙ୍କାନାଳ ପ୍ରସଙ୍ଗରେ ଚୁପ୍ ରହିଲେ? ମୁଁ ଚୁପ୍ ରହିଲି, ଆପଣଙ୍କୁ ଦେଖେଇଲି। ନମସ୍କାର। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।